ଅଛନ୍ତି ନେତାମାନେ ସବୁ ତ ଯେଉଁଠି ଆସୁଛନ୍ତି ସେଠି ଯାଇକିନା ପଳାଉଛନ୍ତି ଆରି ସ୍କୁଲ ଗୋଟେ ହେଇଥିଲେ ଭଲ ଥାନ୍ତା ସୁବିଧା ତିନି ଚାରି କିଲୋମିଟର ଯାଉଛନ୍ତି ସ୍କୁଲ ଛୋଟ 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 ପୁଅମାନେ ଯେଉଁ ନେତା ହେଲେ ତୁ ତାକୁ ପଚାରୁଛୁ ଆରି ନିର୍ବାଚନ ବିଗୁଲ ବାଗଜି ସାରିଲାଣି ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ମୁହଁ ହେଇସାରିଲାଣି ଏବେ ନେତାମାନେ ତେବେ କେଉଁ ଦଳର ନେତାମାନଙ୍କ ପ୍ରତି ଏବେ ଭୋଟରମାନେ ଆକୃଷ୍ଟ ହେଉଛନ୍ତି ସେ ନେଇ ଆମେ ଗାଁ ଗାଁ ବୁଲି ଅଡ୍ରା ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଟିକି ନିକି ଖବର ଆମେ ଦେବୁ ଏବେ ଆମେ ଜାଣିବା କେଉଁ ଦଳର ନେତାମାନେ ଗାଁ ମୁହଁ ବିଗତ ପାଞ୍ଚ ବର୍ଷ ରହିଛନ୍ତି ଓ ଭୋଟରମାନେ କାହାକୁ ଏବେ ଭୋଟ ଦେବା ପାଇଁ ଆକୃଷ୍ଟ ହୋଇଛନ୍ତି ଚାଲନ୍ତୁ ବର୍ତ୍ତମାନ ଆମେ ଟାଙ୍କୁଆ ପଞ୍ଚାୟତର ତୁଡ଼ିକୁଟ ଗାଁରେ ଅଛୁ ଯେଉଁଠାରେ କି କିଛି ଯୁବକ ଅଛନ୍ତି ସେମାନଙ୍କର ଗାଁରେ କ'ଣ ବିକାଶ ରହିଛି ଆଉ ନେତାମାନେ କେତେ ତାଙ୍କ ଗାଁରେ ଅଛନ୍ତି ସେ ନେଇ ଆମେ ପଚାରି ବୁଝିବା ଆସନ୍ତୁ ତୋ ନାଁଟା କ'ଣ ଭାଇ ଭଗବାନ ଏଇଟା କେଉଁ ଗାଁ ଡିମିଲା କେଉଁ ପଞ୍ଚାୟତ ଟାଙ୍କୁଆ ପଞ୍ଚାୟତ ଏଇ ଗାଁରେ ପାଞ୍ଚ ବର୍ଷ ଯେଉଁ ଏବେ ଗଲା ତାର କ'ଣ କ'ଣ ହେଇଛି ଆଉ କ'ଣ କ'ଣ ସବୁ ଯାକ ହେଇନାହିଁ କାମ କ'ଣ କ'ଣ ବୋଲେ ରୋଡ଼ କାମ ଆଉ ଗୋଟେ ବାକି ଅଛି ସବୁ ହେଇଗଲା ଏ ରୋଡ଼ କାମ ପାଇଁ କାହା କାହା କହିଥିଲ ନା ନାଇଁ କେଉଁ କେଉଁ ନେତାମାନେ କହିଥିଲ କହିଥିଲ କେଉଁ ନେତା କହିଥିଲ ରବିନନ୍ଦ ରବିନନ୍ଦ କହିଥିଲ ତମେ ନେତାମାନେ ବୋଲେ କେଉଁ କାହା କାହାକୁ ଚିହ୍ନିଛ ଜୟପୁରର ନେତାମାନେ ବୋଲେ କାହା କାହାକୁ ଚିହ୍ନିଛ ଆଇନ ପ୍ରତିକେ ରବିନନ୍ଦକୁ ଆଉ କାହାକୁ ଆରି ଏବେ ଗୌତମ ଆପଣମାନେ ଦେଖୁଥିବେ ଜୟପୁରର ପ୍ରମୁଖ ନେତାମାନେ ବାହିନୀପତି ଯିଏକି ବିଧାୟକ ଅଛନ୍ତି ଜୟପୁର ରବିନନ୍ଦକୁ ଚିହ୍ନିଛନ୍ତି ଓ ଗୌତମ ସାମନ୍ତରାୟ ଯାହାକି ତିନି ଦଳ ମୁଖ୍ୟ ଦଳର ନେତାମାନଙ୍କୁ ଏବେ ଲୋକମାନେ ଚିହ୍ନିଛନ୍ତି ସେମାନଙ୍କର ସମସ୍ୟା ନେଇକି ସେଇ ନେତାମାନଙ୍କ ପାଖକୁ ଯାଉଛନ୍ତି ତମେ ସମସ୍ୟା ହେଲେ କେଉଁ ନେତା ପାଖକୁ ଯାଉଛ ଯେଉଁ ନେତା ହେଲେ ତୁ ତାକୁ ପଚାରୁଛୁ ଆରି ଏବେ ତମର ସରପଞ୍ଚ କିଏ ଅଛି ସରପଞ୍ଚ ଏବେ ବାଗରାର ଏବେ ଯେଉଁ ସରପଞ୍ଚ ଇଲେକ୍ସନ୍ ଆସୁଛି ତମର ଗାଁର କ'ଣ କ'ଣ ଉନ୍ନତି ପାଇଁ ବୋଲି ତାକୁ ଦାବି କରିବ ଦାବି ବୋଲେ ସେମିତି ତ କହିବା ହେଉଛି ଆରେ ବୋଲେ ଏଇଟା କରିଦିଅ ସେଇଟା କରିଦିଅ ବୋଲି କହୁଛି ଆରେ କରୁଛନ୍ତି ବୋଲେ ଟିକେ କରୁଛନ୍ତି ଟିକେ ଛାଡ଼ ଦେଉଛନ୍ତି ସେତିକି ତ ତମର ନାଁ ଭାଇ କର୍ଣ୍ଣ ଅର୍ଜନ ଡିମିଲା ତୋର ଗାଁରେ ସ୍କୁଲ ଅଛି କି ନାହିଁ ନାଇଁ ସାର୍ ସ୍କୁଲ ନାହାନ୍ତି ସ୍କୁଲ ଗୋଟେ ହେଇଥିଲେ ଭଲ ଥାନ୍ତା ସୁବିଧା ତିନି ଚାରି କିଲୋମିଟର ଯାଉଛନ୍ତି ସ୍କୁଲ ଛୋଟ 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 ପୁଅମାନେ ହଇ ଖେଳିବା ପାଇଁ ଆରେ ପିଲା ଟକି ପାଇଁ କିଟା ଗୋଟେ ସୁବିଧା ହେଇଥିଲେ ଭଲ ଥାନ୍ତା ବୋଲବା କଥା ସେଇଟା କହିବାକେ ଆମେ ଚାହୁଁଛୁ କେଉଁ ଗାଁ ବଟା କେଉଁ ପଞ୍ଚାୟତ ଡଙ୍ଗରଚି ପଞ୍ଚାୟତ ତୁମର ଗାଁରେ କ'ଣ ସମସ୍ୟା ଅଛି ରାସ୍ତାଘାଟ ବୋଲେ ଆମର ଉପର ସାଇଜ ଯିବା ପାଇଁ ରାସ୍ତା ଖରାପ ଆଜ୍ଞା ଏକ ପାଣି ପାଇଁ ବେଶୀ ଇଏ ପାଣି ନାହିଁ ଆମର ସାହିରେ ବୋରିଂ ନାହିଁ ଖାଲି ବୋରିଂ ଗୋଟେ ଦରକାର ନେତାମାନଙ୍କୁ ଚିହ୍ନିଛ ଜୟପୁରର ଅଛନ୍ତି ନେତାମାନେ ସବୁ ତ ଯେଉଁଠି ଆସୁଛନ୍ତି ସେଠି ଯାଇକିନା ପଳାଉଛନ୍ତି ଆରି ଆମେ ବୋଲେ ଏଠି ରବିନନ୍ଦକୁ ଜାଣିଛୁ ତମର ଗାଁର କ'ଣ ସମସ୍ୟା ସବୁ କହିବ ତାଙ୍କୁ ଆମର ଗାଁରେ ପାଣି ଗୁଟୁଳି ଆସୁଛି ସେଟା ବି ଦୁଇ ଘଣ୍ଟା ଆସୁଛି ଦୁଇ ଘଣ୍ଟାରୁ ବେଶୀ ପାଣି ଆସୁନାହିଁ ସନ୍ଧ୍ୟାବେଳେ ନାହିଁ ପାଣି ପ୍ରାର୍ଥୀପତ୍ର ଦାଖଲ ନେଇ ଏବେ ତାରିଖ ଘୋଷଣା ହେଇସାରିଲାଣି ଓ ନେତାମାନେ ତା ଯେଉଁ ପ୍ରାର୍ଥୀମାନେ ଦେବେ ବିଭିନ୍ନ ଦଳର ସେ ନେଇ ଏବେ ତନାଖାନା ଆରମ୍ଭ ହୋଇସାରିଲାଣି ତେବେ ଗାଁର ବିଭିନ୍ନ ସମସ୍ୟା ଅଛି ଓ ଯେଉଁ ଲୋକମାନେ ଅଛନ୍ତି ସେମାନେ ଏବେ ବିଭିନ୍ନ ସମସ୍ୟା ନେଇ ନେତାମାନଙ୍କୁ ଘେରିବା ପାଇଁ ଏବେ ପ୍ଲାନିଂ କରିସାରିଲାଣି ତେବେ କେଉଁ ସମସ୍ୟାକୁ ନେଇ ନେତାମାନେ କିଭଳି ପ୍ରତିଶ୍ରୁତି ଦେବେ ଓ ଭୋଟ କିଭଳି ନେବେ ତାହା ଦେଖିବାକୁ ବାକି ରହିଲା ଅର୍ଡ଼ା ନ୍ୟୁଜ୍ କ୍ୟାମେରାମ୍ୟାନ୍ ସୁଶାନ୍ତ ସାହୁ ମୁଁ ସୁମନ ସାହୁ ଅର୍ଡ଼ା ନ୍ୟୁଜ୍